ସକାଳୁ ସକାଳୁ ଆମ ଘରେ ହେଲା ମହାଭାରତ ଯୁଦ୍ଧଟିଏ। କାହିଁକି ନା ସ୍ୱାମୀ ମୋ କଥା ଶୁଣୁନଥିବାରୁ ତାଙ୍କ ସହିତ ମୁଁ କରୁଥିଲି ମହାଭାରତ ଯୁଦ୍ଧଟିଏ। ସେଇଠୁ ମାମା ଯାଇ ଆମ ଦିଜଣଙ୍କୁ ପଚାରୁଛନ୍ତି କି କ'ଣ ହେଇଛି। ମୁଁ କହୁଛି ସେ ମୋ କଥା ଶୁଣୁନାହାନ୍ତି। ତାପରେ ସିଏ ଗଲେ ବାହାରିକି ଅଫିସ୍। ଯାଇକି ବାହାରେ ଦେଖୁଛନ୍ତି କି ବାହାରେ ବର୍ଷା ହେଉଛି। ବର୍ଷା ହେଉଥିବାରୁ ସେ ପଛକୁ ଫେରି ଆସି ରେନିକୋଟ୍ ପିନ୍ଧି ଆଉ ଥରେ ଗଲେ ଅଫିସ୍। ଅଫିସ୍ ଯିବା ବାଟରେ ମାମା ତାଙ୍କୁ କହୁଛନ୍ତି ଆଉ 2 ପରେ ପଳେଇ ଆସିବୁ, ଜଲ୍ଦି ଆସିଲେ ସମସ୍ତେ ମିଶି ଖାଇବା। ଦେଖୁ ଦେଖୁ ମାମା ତାଙ୍କର ଗାଧେଇ ପାଧେଇ ରେଡ଼ି ହେଇଗଲେଣି। କ'ଣ ନା ସେ ପୂଜା କରିବେ, ତାପରେ ଖାଇବେ, ଖାଇକି ଅଫିସ୍ ଯିବେ, ସ୍କୁଲ ଯିବେ। ସ୍କୁଲରୁ ଆସିଲେ ମୁଁ ମାମାଙ୍କୁ କହୁଛି କି ଆଉ ମାମା ଆଜି ଜଲ୍ଦି ପଳେଇ ଆସିବେ, ଆସିଲେ ମିଶିକି ଖାଇବା। ମାମା କହୁଛନ୍ତି ହଉ ଠିକ୍ ଅଛି। ତାପରେ ମାମା ଗାଧେଇ ପାଧେଇ ରେଡ଼ି ହେଲା ପରେ ସିନ୍ଦୁର ଫିନ୍ଦୁର ପିନ୍ଧି ଗଲେ ପୂଜା କରିବା ପାଇଁ। ମୁଁ ଯାଇ ଦେଖେ ତ ମାମା ଗଲେଣି ପୂଜା କରିବାକୁ ଗଲେଣି। ତ ମାମା ସେଠି ଠାକୁର ଘରେ ସବୁ ରଖି ରୁଖା ଦେଲେ। ତାପରେ ମୁଁ ଆସିଗଲି ଗାଧେଇ ପାଧେଇ ରେଡ଼ି ହେବା ପାଇଁ। ଗୋଟେ ବିବାହିତ ନାରୀ ପାଇଁ ସିନ୍ଦୁର ହିଁ ତା ପାଇଁ ସବୁକିଛି। ସିନ୍ଦୁର ଟୋପେ ଲାଗିଗଲେ ତାକୁ ଯେମିତି ସବୁକିଛି ମିଳିଯାଇଛି, ତାକୁ ଠିକ୍ ସେହିପରି ମନେ ହୁଏ। ତାପରେ ମୁଁ ରେଡ଼ି ହେଇକି ମୁଁ ପଣ୍ଡା ଘରର ଗୋଟେ ବୋଲି ବୋହୂ ରେଡ଼ି ହେଇକି ଚାଲିଲେ ତାଙ୍କ କାମ କରିବାକୁ। ତାପରେ ମୁଁ ରେଡ଼ି ହେଇ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ଯାଇ ଦେଖେ ତ ମାମା ବସେଇଛନ୍ତି ଗରମ ପାଣି। କ'ଣ ପାଇଁ ନା ମ୍ୟାଗି କରିବା ପାଇଁ। ତାପରେ ମୁଁ ଯାଇ ଦେଖେ ମାମା କ'ଣ କରୁଛନ୍ତି। ଦେଖେ ତ ଠାକୁର ଘରେ ସେ ପ୍ରଣାମ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ନ ଡାକି ମୁଁ ୱେଟ୍ କଲି। ମାମା ପ୍ରଣାମ କରିକି ଆସିଲା ପରେ ମୁଁ ତାଙ୍କୁ କହିଲି କି ମାମା ମୁଁ କ'ଣ ଆଜି ମ୍ୟାଗି ଖାଇବି। ତାପରେ ମାମା କହିଲେ ଖାଉନି, ତୁ ଯେତେବେଳେ ଯାହା ଖାଉ, ମୁଁ କ'ଣ ତୋତେ ମନା କରେ କି ଖାଇବା ପାଇଁ। ତୋର ଯେତେବେଳେ ଯାହା ଇଚ୍ଛା ଅଛି ତୁ ସେଇଟା ଖା, ତୋର ଯାହା ମନ ହେଉଛି ତୁ ସେଇଆ ଖା, ଆଉ ତୁ ଯାହା ମୋତେ ବି ଦେବୁ ମୁଁ ସେଇଆ ଖାଇବି। ତାପରେ ମୁଁ ରେଡ଼ି କରି ନେଇ ଆସିଲି ଇପି ଆଣି ସାରିଲା ପରେ କ'ଣ ହେଲା ନା ଦୁର୍ଭାଗ୍ୟବଶତଃ ସେଠି ମୋ ହାତରେ ଗରମରେ ପୋଡ଼ିଗଲା। ତ ମୁଁ କହିଲି ମାମା ଇପି। ତାପରେ ମୁଁ ଗଲି ହାତ ଧୋଇ ଆସିଲି। ତାପରେ ମାମାର ମୋର ସାଙ୍ଗରେ ବସିକି ମ୍ୟାଗି ଖାଇଲୁ। ମାମାଙ୍କୁ ମୁଁ କହୁଛି ମାମା ସବୁଦିନ ମୁଢ଼ି ଖାଇ ଖାଇ ବୋର୍ ଲାଗିଲାଣି, ସେଥିପାଇଁ ଆଜି ଇପି ବନେଇଛି, ଆଉ ଆଜି ଆପଣ ଇପି ଖାଇଦିଅନ୍ତୁ। ତାପରେ ମାମାଙ୍କର ମୋର ଖାଇଲୁ। ତାପରେ ମାମା ରେଡ଼ି ହେଇକି ଗଲେ ସ୍କୁଲ ଯିବେ ବୋଲି। ମାମା ମୋ ସହିତ ମାମାଙ୍କୁ ମୁଁ କହୁଛି ମାମା ଭଲ ହେଇଛି। ମାମା କହୁଛନ୍ତି ହଁ ଭଲ ହେଇଛି। ମାମା କହୁଛନ୍ତି ତୁ ମୋତେ ଯାହା ଦେବୁ ମୁଁ ସେଇଆ ଖାଇବି, ଭଲ ହଉ ଖରାପ ହଉ, କାହିଁକିନା ତୁ ତୋ ମାଆଙ୍କୁ କରିକି ଦେଇଥାନ୍ତୁ, ସେ କ'ଣ ଖାଇନଥାନ୍ତେ। ତାପରେ ଆମର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଆଜି ଆମର ହେଇଥିଲା କ'ଣ ହେଇଥିଲା ପରେ ନେକ୍ସଟ ଦେଖିଦେବେ। ତ ବାପା ମାମା ଆଉ ମୁଁ ବସି ଖାଉଛୁ। ଇଏ ଅଫିସରୁ ଆସିନଥିଲେ, କିନ୍ତୁ ତାଙ୍କର ବଢ଼ା ହେଇଥିଲା ସାଇଡ଼ରେ। ତ ଆମେ ସମସ୍ତେ ମିଶି ଖାଇଲୁ। ଆମର ଆଜି ହେଇଥିଲା ପରଟା, ଶାଗ, ସିମେଇ, ଆଳୁ ଝୋଳ।